ବର୍ତ୍ତମାନ ସାରା ଭାରତରେ ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଆଜାଦି କି ଅମୃତ ମହୋତ୍ସବ ପାଳନ କରାଯାଉଛି। ଏହି ଉପଲକ୍ଷେ ଆଜି କୁତ୍ରା ବ୍ଲକ ଅନ୍ତର୍ଗତ କୁତ୍ରା ସରକାରୀ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ଏକ ସାଇକେଲ ର୍ୟାଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ 100ରୁ ଉର୍ଦ୍ଧ୍ୱ ସାଇକେଲ ସହ ହାତରେ ତିରଙ୍ଗା ଧରି ଏକ ବିରାଟ ର୍ୟାଲିରେ ବାହାରିଥିଲେ। ବ୍ଲକର 4ଟି ଗ୍ରାମ ପଞ୍ଚାୟତ ସେମାନେ ପରିକ୍ରମା କରିଥିବା ବେଳେ ଡାହିଜିରା, ଜୋରାମୁଣ୍ଡା, କଲିଜାପଥର, କିରିଙ୍ଗସାରା, କନ୍ଦେମୁଣ୍ଡା ହୋଇ ପାଖାପାଖି 20 କିଲୋମିଟରରୁ ଉର୍ଦ୍ଧ୍ୱ ସାଇକେଲ ର୍ୟାଲି କରି ବିଜୁ ଏକ୍ସପ୍ରେସ୍ ୱେରେ ବାହାରିଥିଲେ। ଏହି ଅବସରରେ ତେଲିଘଣା ସ୍ଥିତ JSW କାରଖାନାରେ ର୍ୟାଲି ପହଞ୍ଚିବା ପରେ କାରଖାନା ତରଫରୁ CSR ମୁଖ୍ୟ ସଂଗ୍ରାମ ରାଉତ ଓ ତାଙ୍କ ଟିମ୍ ଉପସ୍ଥିତ ରହି ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ପରେ ତାଙ୍କୁ କୁତ୍ରା ଥାନାରେ ଥାନା ଅଧିକାରୀ ସୁଶାନ୍ତ କୁମାର ପରିଡ଼ାଙ୍କ ନେତୃତ୍ୱରେ ଅନ୍ୟ ପୁଲିସ କର୍ମୀମାନେ ତାଙ୍କୁ ସ୍ୱାଗତ ଜଣାଇବା ସହ ଥାନାର ସଭା ଉପରେ ଏକ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଫେରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।